नमस्कार अर्गस ग्राउंड रो लाइव को स्वागत करूछि मु निवेदिता दशबंधु लगातार आमे आपन को सही चित्र देखाइछु जेमती राज्य रे आब्बास केलेंकारी रो चित्र देखाइछु आ जो अभिजोग नै आज पूरी थरे बीजेपी सांबादिक सम्मेलन करतला बीजेपी राज्य सभापति समीर महांती पूरी थरे राज्य सरकार को परे बरसि चंती जे राज्य सरकार जो बले भाबे कोटि कोटि टंका रो हरिलूट करा जाइछि 1000 कोटि टंका रो आब्बास योजना रे चुन्नो लगा जाइछि अभिजोग जेतबेले केंद्रीय टीम तदंत रे आसीतला सेतबेले ए कथा सामना को आसीतला एबो राज्य सरकार को केंद्रीय टीम स्पष्टीकरण मागितला जे केते टंका रो दुर्नीति होइछि अर्थात किए योग्य किए अयोग्य तार एक स्पष्ट तालिका राज्य सरकार दियंतु यारे मध्ये रे आज जेतबेले बीजेपी पूर्णी तरह प्रेस मीट करतला जे प्रेस मीट माध्यम रे एया सूचना दिया जाइछि जेतेबेले केंद्र सरकार राज्य को बेसी फोकस करछंती किभळि भाबे 2022 सुद्धा कहा मुंडरे चाल नथिब एडजस्ट कर नथिब समस्त मुंड पक्का घरटी जोगाई देवाई जो लक्ष्य जो योजना थिला केंद्र सरकार करो मोदी सरकार करो सेया को प्रायोरिटी देतले प्राधान्य देतले ओडिशा को वर्तमान सुधा जहाँ सूचना रही बीजेपी जहाँ आज तथ्य रखुला जे केन्द्र 30 लक्ष टंका अर्थात योजन प्राय 30 लक्ष पक्का घर जोगाई दि जाए ओडिशा को 30 लक्ष पक्का घर मिल सारी वर्तमान पर्यंत किंतु ए पर्यंत काहीकि एमती भी अनेक रही जो मानक पाखरे आवास योजन घर खंडे ना ये चित्र से सामना को आसला जोबले राज्य सभापति समीर महांती तत्वावधान में गत काली एक टीम जाइला भद्रक जिलार तिहड़ी अधिकांश अंचल बुली देखते कहीं आप जानते रिसेंटे बात्या यश जाए यश द्वारा विशेषकर भद्रक बालेश्वर तमाम जिला अधिक मात्रा प्रभावित होता जो केन्द्र सरकार 500 कोटी अनुदान देते अग्रिम हिसाब से अनेक वर्तमान सुधा पाखापाखी जाम पाखे सूचना रही है बीजेपी जो तथ्य भितर प्रेसमिट मध्यम सूचना देता जो 30 लक्ष पक्का घर वर्तमान पर्यटन प्रधानमंत्री आवास योजना दि जाए ओडिशा को किंतु कहीं लोक निकट में आवास पहुंचुनि आते फेब्रुआरी 9 और 11 केन्द्र टीम आसा तदंत में तेज ए कथा से सामना को आसला जे राज्य में पाखापाखी 1000 कोटी टंकार दुर्नीति हो तबे किए से दुर्नीति करुछंती काहेकि अनेक समय अभियोग आसे जे पूरा अधिकारी माने समस्त एथरे शामिल अच्छा आप जानते रिसेंट रे बेगुनिया रे किभळी भाबे एक घटना घटीला जोंतरे के छोट कर्मचारी को फसाई दे बड़ माछ खसी जाउतबार जा कुआ जाउची काहेकि ना ना सामना को आसुची जेतेबेले पंचायतराज विभाग अधीन पूरा कारबार चलती आप जानते पंचायतराज मंत्री प्रताप जेना बारंबार काठगड़ा को आसुचंती यार मध्ये केवल प्रताप जेना नुहंती तत्कालीन सचिव देवरंजन सिंह मध्य सामना को आसुचंती किंतु कोठना कोठे जेतेबेले बेगुनिया कथा आप जानते निकट में केमती जड़े छोट अधिकारी विरोध में कार्यानुष्ठान निगला तेज बड़ प्रश्न आसुची केवल छोट अधिकारी विरोध में कार्यानुष्ठान नहीं बड़ बड़ अधिकारी खसी जीवे तो कहीं प्रशासनिक अधिकारी नाक तले जो पूरा दुर्नीति चली केन्द्र टीम जो आसाला जमी आम कहूँ फेब्रुआरी 9 और 11 केन्द्र टीम ओडिशा आवास दुर्नीति तदंत कर तदंत समय जमापड़ा जे पीएमजीवाई जी लोगो ना निम्नमान काम अनेक स्थान में कहीं आवास योजन बारंबार केलेंकार चित्र राज्यव्यापी देखा मिले जितेबाला गत काली बीजेपी प्रतिनिधि दल राज्य सभापति समीर महांती तत्वावधान से जाते दुर्नीतिर गंध सेठ मिलता जे कि भाव साधारण लोक घर खंडे मिलनी भाव में आम प्रतिनिधि मैंने विभिन्न स्थान आम सहित जोड़े ग्राउंड जीरो स्थिति कौन जो प्रचार बास्तवता मध्य केरक बीजेपी जो अभियोग आणुच पूर्व केन्द्र टीम जो अभियोग आनता या मध्य केत्यासत्य रही सीधा सख नहीं चलुच्छे प्रभात लेंका पाखक आम केन्द्रापड़ा प्रतिनिधि आम सहित जोड़ प्रभात लगातार भावे बीजेपी प्रेसमिट कर ये प्रेसमिट नुआ नुहे पूर्व गोटे थर बीजेपी ए बाबद प्रेसमिट कर जो तथ्य सामना को आसूँ केन्द्र सरकार 2022 सुधा जमी कहा मुंडे चाल घर रही समस्त छात में समस्त छात घर टे कर दिज्व पक्का घर दिज्व किंतु ए पर्यंत लोक निकट में पक्का घर पहुंची बीजेपी अभियोग कर पूर्व केन्द्र टीम अभियोग आ ग्राउंड जीरो स्थिति कौन प्रभात देखंतु निवेदिता कहवा से केंद्रीय जो योजना आसूँ सीधा सड़क जो शासक दलर कर्मी मानक पहुँचुच्छे गरीब लोकों पाखे पहुँचुनि तेज आम अच्छा राजनगर निर्वाचन मंडल जी रही डांगवाल पंचायत चित्र आप देखु अनेक गरीब लोक मैंने अच्छा देखुं बास्तव चित्र कौन रही अंचल को मध्य केन्द्रीय टीम आसी विजिट कर जाते बास्तव क्षेत्र जो कह केन्द्रापड़ा जिलापा हूँ ये जे स्थानीय विधायक अच्छा सी सीधा सड़क देखते जे कि आम अंचल जो क्षय क्षति कथ देखते बास्तव ये जो गरीब लोक मैंने अच्छा गरीब किभली
ଏଭଳି ଭାବେ କାଳତିପାତ କରୁଛନ୍ତି। ଅନେକ ସମୟରେ ସାମୁଦ୍ରିକ ଝଡ଼ ଆସୁଛି, ତୋଫାନ ଆସୁଛି ଏବଂ ବନ୍ୟା ବାତ୍ୟାର ଏମାନେ ସମ୍ମୁଖୀନ ହେଉଛନ୍ତି, ଘର ଭାଙ୍ଗି ଯାଉଛି। ଏତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଏଇ ଅଞ୍ଚଳରେ ଯିଏ ଅଛନ୍ତି। ଆଜ୍ଞା, କେମିତି ଆପଣମାନେ ରହୁଛନ୍ତି, ଏ ଘରେ କେତେ ବର୍ଷ ହେଲେ ରହୁଛନ୍ତି? ଏଠା ଆମେ ହେଇଗଲାଣି 35 ବର୍ଷ ହେଇଗଲାଣି ଏଠି ରହିଛୁ, ଆଉ ଘର ଫର ତ ଆସୁଛି ସମସ୍ତଙ୍କର, ଆମକୁ ତ କିଛି ଦେଉନାହାନ୍ତି। ହଁ, ଦବା ଦବା ବୋଲି କହିକି ଦେଉନାହାନ୍ତି। କ'ଣ ପାଇଁ ଆପଣଙ୍କୁ ଦେଉନାହାନ୍ତି? ଆପଣ ତ ଜଣେ ଗରିବ ଲୋକ, ଆପଣଙ୍କୁ କ'ଣ ପାଇଁ ଘର ମିଳୁ? ଆମେ ତ ଯାଇକି ବିନତି କରୁଛୁ ସରପଞ୍ଚ ପାଖରେ, ସରପଞ୍ଚ କହୁଛି ଏ ଆସିଛି ଦିଆଯିବ, ତୁମର ଲିଷ୍ଟ ହେଇଛି, କିନ୍ତୁ ଲିଷ୍ଟ ହେଇଛି ବୋଲି କହୁଛନ୍ତି, ଲିଷ୍ଟ ଦେଖାଉଛନ୍ତି କିନ୍ତୁ ଆମକୁ ଘର ଦେଉନାହାନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଆବାସ ମିଳୁଛି, କୋଟି କୋଟି ଟଙ୍କାର ଆସୁଛି ଦଶହଜାରଟା, କ'ଣ କହିବେ? ହଁ, ସବୁ ଆସୁଛି ଆମେ ଜାଣୁଛୁ, କିନ୍ତୁ ଆମେ ପାଇପାରୁନୁ କିଛି। ଆଜ୍ଞା, କ'ଣ କହିବେ? ଆଜ୍ଞା, ଆମର ଏଇ ବାଙ୍କୁଆଳ ଗ୍ରାମ ଦୀର୍ଘ 120 ବର୍ଷର ଆମର ଜାଜ ଅଜାମାନେ କହୁଥିଲେ, ଆମେ ବି ଏଠି ଜନ୍ମ ହୋଇକି ଆସି 50-52 ବର୍ଷ ବୟସ ହୋଇଗଲା। ଅନେକ ଆମର ଏଠି ସରକାରୀ ଯୋଜନା ପାଇବାରେ ଆମେ ବଞ୍ଚିତ, କାରଣ ଠିକ୍ସେ ଆମେ ପାଣି ପାଇପାରୁନୁ, ପାଣି ଲାଇନ୍ ନାହିଁ। ଘର କଥା କୁହାଯାଉଛି, ଆବାସ ଘର, ଘର ଆବାସ ଘର ଆଜ୍ଞା ଆମର ମିଳିନାହିଁ। ତ ଆପଣମାନେ କେମିତି ରହୁଛନ୍ତି ବନ୍ୟା ବାତ୍ୟା ଆସୁଛି, ଝଡ଼ ତୋଫାନ? ଏଇ ଝଡ଼ ତୋଫାନରେ ଆମେ ଚାଳ ଘର ଛାଡ଼ିକି, ଯେଉଁ ଝୁମ୍ପୁଡ଼ି ଘର ଛାଡ଼ିକି ଯାଇ ସ୍କୁଲ ବାଢ଼ାର, 2 ଦିନ 5 ଦିନ ବାତ୍ୟା ଆସିଲେ ଯାଇକି ସେଠି ଦିନ ବିତାଉଛୁ, ପୁଣି ଆସିକି ଏଠି ବାତ୍ୟା ଛାଡ଼ିଗଲେ ଘରେ ରହୁଛୁ, ଝୁମ୍ପୁଡ଼ି ପଲ୍ହା ଯାହା ଯେମିତି ଅଛି ଆଉ। ଏଠି ତ ଆପଣ କେନ୍ଦ୍ରୀୟ ଟିମ୍ ଆସିଥିଲେ, ଆପଣଙ୍କ ବିଧାୟକ ମଧ୍ୟ ଆସିଥିଲେ? ଆଜ୍ଞା, ସମସ୍ତେ ଆସୁଛନ୍ତି, ଆପଣଙ୍କ ଭଳି ଅନେକ ଲୋକ ବି ଆସି ସର୍ଭେ କରି ଯାଉଛନ୍ତି, ଦେଖିକି ଯାଉଛନ୍ତି, ନ୍ୟୁଜ୍ ନେଉଛନ୍ତି, କିନ୍ତୁ ଫଳ କିଛି ନାହିଁ। ଏହାର କ'ଣ ଅସୁବିଧା? ଆମେ ବି ଆଜ୍ଞା ଗରିବ ଲୋକ, ଏତେ ବାଟ ଯାଇପାରିବୁ ନା, ଖର୍ଚ୍ଚ କରିପାରିବୁ, ବୁଝିପାରିବୁ କ'ଣ ଘଟଣା? ଆପଣ ବିଧାୟକ କହୁଛନ୍ତି ଆପଣଙ୍କୁ ଦିଆଯାଉଛି? ହଁ, ଦିଆଯାଉଛି। ଯଦି ବି କେହି ଅନ୍ୟ ଅଞ୍ଚଳରେ ପାଉଥିବେ, ବାହାର ଅଞ୍ଚଳରେ ପାଉଛନ୍ତି, ଅଞ୍ଚଳରେ ଯଦି ବି କିଛି, ଆମେ ବହୁତ ଲୋକ କିନ୍ତୁ ଏମିତି ଅଛୁ ଅସହାୟରେ। କ'ଣ କହିବେ ଆଜ୍ଞା? ଆପଣମାନେ ଆପଣମାନେ ଆସିଛନ୍ତି, ଆମ ଜାଗା ବାଡ଼ି ଆମ ଘର ଆପଣମାନେ ଦେଖିପାରୁଛନ୍ତି। ଆମେ ଯେତେବେଳେ ଯାଇକି ସରପଞ୍ଚକୁ ଜଣାଉ ଯେ ସାର୍ ଆମେ ଭଙ୍ଗା ଘରେ ରହିଛୁ, ଯେ ଆପଣ ଆମକୁ ନା ସାର୍, ଆମେ ଏମଏଲକୁ ସାର୍ ଆମେ କହିନୁ, ଏମଏଲ ଦେଖୁନାହାନ୍ତି ଆପଣ ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି, ଏମଏଲ ଦେଖୁନାହାନ୍ତି? ଆଜ୍ଞା ଆଜ୍ଞା, ସବୁ ଦେଖୁଛି। ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆପଣଙ୍କୁ? ଦେଇଛନ୍ତି ଆମେ ଦେବୁ, ହେଲେ ସାର୍ ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସାର୍ ଦେଉନାହାନ୍ତି? ନା ସାର୍। କ'ଣ କହିବେ ଆଜ୍ଞା? ଆଜ୍ଞା, ମୋ ରାସନ କାର୍ଡ଼ ଆଜି 2 ଘନ୍ଟା ହେଲା ପାଇପାରି ନାହିଁ, ତେଣୁ ମୁଁ ବ୍ଲକକୁ ଯାଇଛି, ମଧ୍ୟ ଆମର ପଞ୍ଚାୟତ ସରପଞ୍ଚକୁ ମଧ୍ୟ 5-5 ଥର ଦେଇସାରିନି, ତାପରେ ମଧ୍ୟ ଆମର ଡିଲର ମାଧ୍ୟମରେ ତାଙ୍କୁ ଦେଇସାରିଛି। ଖାଲି ରାସନ କାର୍ଡ଼ ମୁଁ ଜେରକ୍ସ କରି ଖାଲି ଆଧାର କାର୍ଡ଼ ଦେଇଚାଲିଛି। ଏବେ 5 ଦିନ ଆଗରୁ ମୁଁ ଯାଇଥିଲି ରାଜନ ବ୍ଲକକୁ ଯାଇଥିଲି, ଏମଆଇ ପରେ ଭେଟିଲି, ଏମଆଇ କହିଲେ ରାସନ କାର୍ଡ଼ ସାଇଡ଼ ବନ୍ଦ ଅଛି, ଆଉ ଖୋଲା ହଉ ଆସିବେ, 15 ଦିନ ପରେ ଆସିବ କରିଦେବି। ମଧ୍ୟ ବିଧାୟକଙ୍କୁ ଭେଟିଥିଲି ଆମର ମାର୍କେଟ ଉପରେ, କହିଲେ ଯିବେ ଆଙ୍କୁ କରେଇଦେବି, ତଥାପି ମୁଁ ଯାଇଥିଲି ବୋଲେ ଆଉ ଦୁଇ ଜଣ ମଧ୍ୟ ଆମ ଗାଁରେ। ଆପଣ କେତେ ବର୍ଷ ଧରି ଏମିତି ମାଟି କୁଡ଼ିଆରେ ରହୁଛନ୍ତି? ଆଜ୍ଞା ଆଜ୍ଞା, ଆମେ ତ ରହିନୁ, ମୋ ଜନ୍ମରୁ ଠାରୁ ରହିଛୁ। ଆଉ ଗୋଟେ ବାସ୍ତବ ଚିତ୍ର ନିବେଦିତା କହିବା, ଏମାନେ ନିଶ୍ଚିତ ଯଦି କହିବା, ଏ ଯେଉଁ ଭାଇମାନେ ଅଛନ୍ତି, 50 କାହାକୁ ଛୁଇଁଲାଣି, କାହାକୁ 60 ମଧ୍ୟ ଛୁଇଁଲାଣି, ତେବେ ବାସ୍ତବ କଥା ଏମାନଙ୍କୁ ଘର ଆବାସ ଘର ମିଳୁନି। ଏମାନେ ସେଇ ଲୋକ ଯେଉଁମାନେ ଭୋଟ ଦେଇ ନିର୍ବାଚିତ ଅଧିକାରୀଙ୍କୁ ସେ ଗାଦିରେ ବସାଇଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କ ଦାୟିତ୍ୱ ଏଇଆ ଯେ ଯେଉଁ ଲୋକ ଅସୁବିଧାରେ ଅଛି, ଯେଉଁ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, କେନ୍ଦ୍ର ସରକାର ଏତେ ଘର ଯୋଗାଉଛନ୍ତି, ଲୋକଙ୍କ ନିକଟରେ କେମିତି ପହଞ୍ଚିବ ଏ ଦାୟିତ୍ୱ ସ୍ଥାନୀୟ ପ୍ରଶାସନର, ପ୍ରଶାସନ କରୁଛି କ'ଣ? ପ୍ରଭାତ, ଅନୁରୋଧ କରିବି ଆପଣ କ୍ୟାମେରା ପର୍ସନ୍ଙ୍କୁ କୁହନ୍ତୁ ଯେ ସେଇ ଘରର ଚିତ୍ର ଟିକେ ଆମକୁ ଦେଖାଇବେ, କମ୍ସେ କମ୍ ରାଜ୍ୟବାସୀ ଯେଉଁମାନେ ଆମକୁ ଦେଖୁଛନ୍ତି, ଅର୍ଗସ୍ ଦେଖୁଥିବେ, ସେମାନେ ଚିତ୍ର ଦେଖନ୍ତୁ, ଯେଉଁ ସ୍ପଷ୍ଟୀକରଣ ରାଜ୍ୟ ସରକାର ରଖୁଛନ୍ତି ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି, ବାସ୍ତବତା କ'ଣ? ଚିତ୍ର ଦେଖାନ୍ତୁ ପ୍ରଭାତ। ଆଉ ତ ମୁଁ କ୍ୟାମେରା ପର୍ସନ୍ ରିକ୍ୱେଷ୍ଟ କରିବି ସେ ଦେଖେଇବେ ସେ ଯେଉଁ ବାସ୍ତବ ଚିତ୍ର କ'ଣ ରହିଛି। ଇଏ ରହିଛି ଯେଉଁ ଡାଙ୍ଗମାଳା ପଞ୍ଚାୟତ ଅଞ୍ଚଳ ରହିଛି, ଭିତରକନିକା ଅଞ୍ଚଳ ଯେଉଁଟା ରହିଛି, ନ୍ୟାସନାଲ୍ ପାର୍କ ଅଞ୍ଚଳ, ଆପଣ ତାଜା ଚିତ୍ର ଆମେ ଦେଖାଉଛୁ। ଇଏ ଯେଉଁ ଘର ସ୍ଥିତି ରହିଛି ଦେଖନ୍ତୁ, ଏ ଘରର ପାଲ ପଡ଼ିଛି କିଭଳି ଭାବେ, ଏ ଦୟନୀୟ ଅବସ୍ଥାରେ ଗରିବ କୁଡ଼ିଆ ସାଧାରଣ ଜନତା ରହୁଛନ୍ତି। ତେବେ କହିବା, ଏ ଯେଉଁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ବାହାସ୍ଫୋଟ ନିଶ୍ଚିତ ଭାବେ ଧରା ପଡ଼ିଯାଉଛି। କେନ୍ଦ୍ର ସରକାର ଦେଉଛନ୍ତି ଅର୍ଥ, ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ କୋଟି କୋଟି ଟଙ୍କା ଦେଉଛନ୍ତି, ସେ ଟଙ୍କାକୁ ସିଧାସଳଖ ଏ ରାଜ୍ୟ ସରକାର ସିଧାସଳଖ ତାଙ୍କ ଦଳୀୟ ମନୋବୃତ୍ତିରେ ବାଣ୍ଟୁଛନ୍ତି, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏମିତି ଅନେକ ପ୍ରଶ୍ନ ଉଠୁଛି। ଯଦି କହିବା ଏ ରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ରାଜନଗର ନିର୍ବାଚନ ମଣ୍ଡଳୀ ଯିଏ ଅଛନ୍ତି ବିଧାୟକ ଦୁର୍ବଚରଣ ସାହୁଙ୍କ, ନିଶ୍ଚିତ ଭାବେ ଆମେ ପ୍ରଶ୍ନ କରିବା ଯେ କି ତାଙ୍କ ଅଞ୍ଚଳରେ ଯେତେବେଳେ ଭୋଟ ଭିକ୍ଷା କରିଥିଲେ, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ଘର ଆସିଥିଲା, ତେବେ ସେ ଯେଉଁ ଘର ଗଲା କୁଆଡ଼େ? ତେବେ ଯଦି ରାଜ୍ୟ ସରକାର ଦେଉଛନ୍ତି, ଚିଠା ଦେଉଛନ୍ତି, ଚିଠାରେ ଏମାନଙ୍କୁ ହଜିଯାଇଛି, ଏମାନଙ୍କର ଯେଉଁ
ନାଁ ହଜିଯାଇଛି କି ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ଦେଖୁଛନ୍ତି କିଭଳି ଭାବେ କୁନି ପିଲାଟିଏ ଯାଉଛି, ଏଇ ଯେଉଁ ସ୍ଥିତି ରହିଛି ଏ ସ୍ଥିତିକୁ ନେଇ ଆପଣ ସିଧାସଳଖ ନିବେଦିତା ଜାଣିପାରୁଥିବେ ଏମାନେ କେତେ ଦିନ ଧରି ବଞ୍ଚିଛନ୍ତି ଏଭଳି ଭାବେ ଦୟନୀୟ ଚିତ୍ର ଆମେ ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏ କଥା ବାରମ୍ବାର ବିଜେପି କହୁଛି ଆଉ କେନ୍ଦ୍ର ଟିମ୍ ଯେତେବେଳେ ଆସିଥିଲେ 1000 କୋଟି ଟଙ୍କାର କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଥିଲା। ଛୋଟ ଛୋଟ ଅଧିକାରୀଙ୍କୁ ଫସାଇ ଦିଆଯାଉଛି, ଆପଣ ଜାଣିଥିବେ ବେଗୁନିଆର ସ୍ଥିତି କ'ଣ ହେଲା। ତେଣୁ କୋଉଠି ନା କୋଉଠି ପଞ୍ଚାୟତରାଜ ବିଭାଗ ମଧ୍ୟ କାଠଗଡ଼ାରେ, କାହିଁକି ମନ୍ତ୍ରୀ ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ଘର ଦିଆଯାଇଛି, 30 ଲକ୍ଷ ପକ୍କା ଘର ଯୋଗାଇ ଦିଆଯାଇଛି। ପ୍ରଭାତ, ଲୋକଙ୍କୁ କମସେ କମ୍ ଜଣାନ୍ତୁ ଯେ 30 ଲକ୍ଷ ପକ୍କା ଘର ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ଦେଇସାରିଲାଣି, ସେମାନେ କ'ଣ ଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ କି? ତାଙ୍କ ଘରର ଦୃଶ୍ୟ ପ୍ରଶାସନ ନିକଟକୁ ଆସୁନି କି? ଏ ନେଇ ସେମାନେ କାହା ନିକଟରେ ଅଭିଯୋଗ କରିଥିଲେ? ସ୍ଥାନୀୟ ପ୍ରତିନିଧି ଭାବେ ସେମାନେ ନିର୍ବାଚିତ କରୁଛନ୍ତି, ତାଙ୍କର ପୁରା ହକ୍ ରହିଛି ତାଙ୍କୁ ସ୍ପଷ୍ଟୀକରଣ ମାଗିବା ପାଇଁ। ଦେଖନ୍ତୁ 30 ଲକ୍ଷ ଲୋକଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପକ୍କା ଘର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆପଣଙ୍କର ଚିଠା ନାହିଁ, କ'ଣ ପ୍ରତିକ୍ରିୟା ରଖିବେ? ଆମର ଚିଠା ନାହିଁ, ଆମେ ତ ସରପଞ୍ଚ ଉପରେ ଛାଡ଼ିଦେଇଛେ କି ଆମର ଗାଁର ୱାର୍ଡ଼ ମେମ୍ବର ଆମର କହିଲେ ଲିଷ୍ଟରେ ଆସିଛି ଘର ଆସିଛି, ତାପରେ ଦେଖେ ଆର୍ଥର ଲକଡାଉନ ପାଖରୁ କହିଲେ ଯେ ତୁମର ଘର ଆସିଛି, ଆସିକି ସର୍ଭେ କରିକି ଗଲେ, ବ୍ଲକରୁ ଆସିଥିଲେ ସର୍ଭେ କରିକି ଗଲେ, ପୁଣି ଦେଖିଲା ବେଳକୁ ଆମର ଘର ଭାଙ୍ଗିଗଲା, ବି ଆମକୁ ଟଙ୍କାଟେ ପଇସା ବି ଦେଲେନି। ମାଉସୀ, କେନ୍ଦ୍ର ସରକାର 30 ଲକ୍ଷ ଆବାସ ଘର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ସରକାର କହୁଛନ୍ତି ଆପଣଙ୍କ ବିଧାୟକ ଯେତେବେଳେ ଭୋଟ ଭିକ୍ଷା କରିଥିଲେ ମଧ୍ୟ କହିଥିଲେ, କ'ଣ ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ? ଆମେ କହିଥିଲେ ଘର ଦ୍ୱାର ଦେବୁ, ଇନ୍ଦିରା ଆବାସ ଘର କରିଦେବୁ, କି ଯେ କୌଣସି କଷ୍ଟରେ ଆମର ଏଠି ତ ଅସ୍ଥାୟୀ ଜାଗାରେ ଆମେ ରହିଥିଲୁ, କହିଲେ ପଟା ପାଉତି ଦେବୁ, କିଛି ନାହିଁ ଆମର ତ କିଛି ନାହିଁ, ଆମେ ଯେମିତି ଏଇ ଖଟିମୁ ଖାଇମୁ ନା ନାହିଁ, ହେ ଚାଳ ଘର ଖଣ୍ଡେ କରିକି ରହିମୁ ନା ନାହିଁ, କିଛି ନାହିଁ। ଏଇଆ ତ ଏଇ ପ୍ରଧାନମନ୍ତ୍ରୀ ଆମକୁ ସେଠୁ ଦେଲେ କ'ଣ ହେଉଛି, ଆମର ତ ଏଠୁ ଆସୁନାହିଁ ନା ଆମ ପଞ୍ଚାୟତରୁ, କାହିଁ କିଛି ନାହିଁ। ଆପଣଙ୍କ ବିଧାୟକ କ'ଣ କରୁଛନ୍ତି, ଆପଣଙ୍କ ସରପଞ୍ଚ କ'ଣ କରୁଛନ୍ତି? ଆମ ସରପଞ୍ଚ କିଛି କାହିଁ, ଯାହା ଯେମିତି ଆସିଛି କିଛି ନାହିଁ, ଯାହା କହିଛନ୍ତି ଲିଷ୍ଟରେ ଆସିଛି ତୁମର ଘର, ତୁମର ଇନ୍ଦିରା ଆବାସ ଘର ଆସିଛି କହିକି ଲିଷ୍ଟରେ ଦେଲେ, ନେଇଗଲେ ବି କାହିଁ ଘର କାହିଁ, କହିଲେ ଲକଡାଉନ ଲକଡାଉନ ପରେ ଦେବୁ। ନିବେଦିତା, ନିଶ୍ଚିନ୍ତ ଭାବେ ଆପଣ ଶୁଣିପାରୁଥିବେ ମାଉସୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଯଦି କହିବା ସେ ମଧ୍ୟ ଯେତେବେଳେ ଭୋଟ ଭିକ୍ଷା କରିବାକୁ ସରପଞ୍ଚ ଆସୁଛନ୍ତି କିମ୍ବା ଏ ବିଧାୟକ ଆସୁଛନ୍ତି, ସେହି ପରିପ୍ରେକ୍ଷୀରେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ସେମାନଙ୍କର ଧୂଆଁବାଣ ପାଲଟୁଛି, ଏ ବାରମ୍ବାର ଆଧାର କାର୍ଡ ଦେଉଛନ୍ତି, ଫଟୋ ପରିଚୟ ପତ୍ର ଦେଉଛନ୍ତି, ତେବେ ତାଙ୍କ ଘର ଯାଉଛି କୁଆଡ଼େ, ଏମିତି ଅନେକ ପ୍ରଶ୍ନ ଉଠୁଛି। ନିହାତି ଭାବରେ ପ୍ରଭାତ, ଅନେକ ପ୍ରଶ୍ନ ଉଠୁଛି, ତେବେ ଆଉ କିଛି ତଥ୍ୟ ମୁଁ ଦେବାକୁ ଚାହିଁବି ଯେ ଏ କଥା ମଧ୍ୟ ଲୋକସଭାରେ ଉଠି ସାରିଛି, ଆଉ ଯେତେବେଳେ ଲୋକସଭାରେ ପହଞ୍ଚିଛି ଆବାସ ଦୁର୍ନୀତି ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ ପଚାରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ତାଙ୍କର ପ୍ରଶ୍ନର ଉତ୍ତର ଏଇଆ ମିଳିଥିଲା ଯେ ରହିଛନ୍ତି ବିଭାଗୀୟ ମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତିଙ୍କ ଉତ୍ତର ଏଇଆ ଥିଲା ଯେ ରାଜ୍ୟରେ ଯେଉଁ ଦୁର୍ନୀତି ହୋଇଛି ସେ ତାକୁ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ସ୍ୱୀକାର କରିଥିଲେ ଯେ ଏଇଆ କହିଛନ୍ତି। ଏଥିରେ ମନ୍ତ୍ରୀ କହିଛନ୍ତି ଯେ ଆପଣ ଯେଉଁଭଳି ଭାବେ ଫୋନି ବାତ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା, ବିଶେଷ କରି ପୁରୀ ଜିଲ୍ଲା କଥା କୁହନ୍ତୁ ବା ତମାମ ଜିଲ୍ଲା କଥା କୁହନ୍ତୁ, 775 ହିତାଧିକାରୀ ରହିଥିଲା ଆଉ ତା ମଧ୍ୟରୁ 696 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, କେଉଁଠି ନା କେଉଁଠି ଏ କଥା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ପ୍ରଭାତ, ଲୋକଙ୍କୁ ପଚାରନ୍ତୁ ତ ଯେତେବେଳେ ଭୋଟ ସମୟରେ ଆସନ୍ତି ନିର୍ବାଚିତ ଅଧିକାରୀମାନେ, ଯେଉଁମାନେ ଭୋଟ ଭିକ୍ଷା କରନ୍ତି, କ'ଣ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି? ଆଉ ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ସେମାନଙ୍କ ନାଁ ସାମ୍ନାକୁ ଆସୁନି, ଏବଂ ଯେତେବେଳେ ସେମାନେ ପାଇବାକୁ ଯୋଗ୍ୟ ଏ ବାବଦରେ ତାଙ୍କୁ କ'ଣ ପ୍ରତିଶ୍ରୁତି ମିଳେ, କାହିଁକି ସେମାନେ ତାଲିକାରୁ ବାଦ ପଡ଼ିଛନ୍ତି? ମଉସା, କ'ଣ କହିବେ ଆପଣ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଏମଏଲଏ ଆସନ୍ତି, ସରପଞ୍ଚ ମାନେ ଆସନ୍ତି, ଅନେକ ରାଜନେତା ଆସନ୍ତି, ଅନେକ ସମସ୍ତେ ଆଜ୍ଞା ପ୍ରତିଶ୍ରୁତି ଦିଅନ୍ତି କିଛି ଦେବେ। ଆଜି ପର୍ଯ୍ୟନ୍ତ ଆଜ୍ଞା କେବଳ ରାସନ କାର୍ଡ଼ ଖଣ୍ଡେ ବ୍ୟତୀତ, ଆଜି ମୋତେ 55 ବୟସ ହେଲା, ଏପର୍ଯ୍ୟନ୍ତ କିଛି ଆଉ ସରକାରଙ୍କର ଅନୁଦାନ ଟଙ୍କାଟିଏ ମଧ୍ୟ ମୁଁ ଧାରଧାର ନୁହେଁ, ଆଉ ଭଙ୍ଗା ଘର ମଧ୍ୟ ଚାଳ ଘର ଝୁମ୍ପୁଡ଼ି ଘରେ ଅଛୁ। କେତେଜଣ ପରିବାର ଆପଣ ଘରେ ରହୁଛନ୍ତି? ଆମ ଗାଁରେ ତ ଆଜ୍ଞା ଅନେକ ପରିବାର ଅଛନ୍ତି, ଏମିତି ଝୁମ୍ପୁଡ଼ି ପଲା ଗୋଟି ଗୋଟି କରି ପ୍ରମାଣ ନେଲେ 20-30 ପରିବାର ମଧ୍ୟ ଏଇଭଳିଆ ଝୁମ୍ପୁଡ଼ି ପଲାରେ ଅଛନ୍ତି, ଆଉ ମୋ କଥା ଏକୁଟିଆ ଆଜ୍ଞା ମୁଁ କ'ଣ କହିବି। ତ ନିବେଦିତା, ଶୁଣିପାରୁଥିବେ ଏ ଯେଉଁ ମଉସାଜୀ ଭଳି କହୁଛନ୍ତି 20-30 ପରିବାର ଏଭଳି କଚା ଘରେ ରହିଛନ୍ତି, ତେବେ କହିବେ ଏଇଟା ନ୍ୟାସନାଲ୍ ପାର୍କ ଅଞ୍ଚଳ ରହିଛି, ଜାତୀୟ ଉଦ୍ୟାନ ଅଞ୍ଚଳ ରହିଛି, ସମସ୍ତ ରାଜନେତାଠୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ଏହି ରାସ୍ତା ଦେଇ ଗ୍ରସ୍ତ କରୁଛନ୍ତି, ତେବେ ତାଙ୍କ ଆଖିରେ ତାଙ୍କ ନଜରରେ ପଡ଼ୁନି ଗୋଟେ ପ୍ରକାର ଦୁଃଖ ପରିତାପର ବିଷୟ ପାଲଟୁଛି। ନିବେଦିତା, ନିହାତି ଭାବେ ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତିର ପାହାଡ଼ ଗଦା କରନ୍ତି ନିର୍ବାଚିତ ଅଧିକାରୀମାନେ, କିନ୍ତୁ ଭୋଟ ପରେ କିନ୍ତୁ ସ୍ଥିତି ଯଥାପୂର୍ବମ ତଥାପରମ, ଯାହା ଗ୍ରାଉଣ୍ଡର ସ୍ଥିତି କହୁଛି। ପ୍ରଭାତ, ଆଲୋଚନା କରିବା ଆମ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ନେଇଯାଉଛୁ, ବ୍ରେକ୍ ପରେ ଫେରିବା, ଆଉ କିଛି ପ୍ରତିନିଧି ମଧ୍ୟ ଯୋଡ଼ିବେ ତାଙ୍କ ସହ ଆଲୋଚନା କରିବା। ବ୍ରେକ୍ ପରେ ଗ୍ରାଉଣ୍ଡ ଜିରୋ ଲାଇଭ୍କୁ ସ୍ୱାଗତ। ଲଗାତାର ଆମେ ଆଲୋଚନା କରୁଛନ୍ତି ଯେତେବେଳେ ରାଜ୍ୟରେ
ଆବାସ ଦୁର୍ନୀତିକୁ ନେଇ କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସୁଛି। କେତେ ପରିମାଣରେ ହରିଲୁଟ୍ କରାଯାଇଛି ଆଉ ବାରମ୍ବାର ଏ ସ୍ପଷ୍ଟୀକରଣ ଯେତେବେଳେ ରାଜ୍ୟ ସରକାରଙ୍କୁ ମଗାଯାଉଛି, କୋଟି ନା କୋଟି ସରକାର ଫେଲ୍ ମାରିଛନ୍ତି ସ୍ପଷ୍ଟୀକରଣ ରଖିବା ପାଇଁ। ଆଉ ତଳତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିଦେଇ କାର୍ଯ୍ୟାନୁଷ୍ଠାନ ନେଇଯାଇ ଗୋଟେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ ଯେ ବାତ୍ୟା ୟସ୍ରେ କେଉଁଭଳି ଭାବରେ ଭଦ୍ରକ, ବାଲେଶ୍ୱରୀ, ତମାମ ଜିଲ୍ଲା ପ୍ରଭାବିତ ହୋଇଥିଲା, କିନ୍ତୁ ତିଡ଼ିରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ଗତକାଲି ଯେତେବେଳେ ବିଜେପିର ପ୍ରତିନିଧି ଦଳ ଯାଇଥିଲେ ସଜମି ତଦନ୍ତ ପାଇଁ, ସେଠାରୁ କିଛି ଏମିତି ଚିତ୍ର ସାମ୍ନାକୁ ଆସିଥିଲା ଯାହା ନିହାତି ଭାବରେ ଆବାସ କେଳେଙ୍କାରୀର ସତକୁ ପଦାରେ ପକାଇ ସେଠାରେ ଅନେକ ଲୋକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ନିକଟରେ ଆବାସ ପହଞ୍ଚି ପାରୁନି। ଦୀପ୍ତିରଞ୍ଜନ ସାହୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି। ଦୀପ୍ତି, ଯଦି ଆପଣ ଦେଖିବେ ତିହିଡ଼ିରେ ଯେତେବେଳେ ଏମିତି ଏକ ଖବର ଆସିଲା ଯେ ତିହିଡ଼ି ବ୍ଲକ କୁବେରା ପଞ୍ଚାୟତରେ ଆବାସ ଦୁର୍ନୀତିକୁ ଯେତେବେଳେ ବିରୋଧ କରାଗଲା, କିଛି ଅଧିକାରୀଙ୍କୁ କିଭଳି ଭାବେ ଶାସକ ଦଳର ଗୁଣ୍ଡାମାନେ ଆସି ମାରପିଟ କଲେ, ୟାର ତମାମ ଚିତ୍ର ସାମ୍ନାକୁ ଆସିଲା। ଯଦି ଦୁର୍ନୀତି ବିରୋଧରେ ମୁହଁ ଖୋଲାଯାଉଛି, ମାରପିଟ କରାଯାଉଛି, ଧମକ ଦେଖାଯାଉଛି, ନାଲିଆକି ଦେଖାଯାଉଛି, ସତ ସାମ୍ନାକୁ ଆସିବ କେମିତି? କେତେ ହିତାଧିକାରୀ ଏମିତି ରହିଛନ୍ତି ତିହିଡ଼ି କଥା କୁହନ୍ତୁ, ଭଣ୍ଡାରୀ ପୋଖରୀ କଥା କୁହନ୍ତି, ତମାମ ଅଞ୍ଚଳରେ ଯେ ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ? ତେବେ ସ୍ଥାନୀୟ ବିଜେପି ଏହାର ପ୍ରତିବାଦ କରିଥିଲା ଏବଂ ତିହିଡ଼ି ବ୍ଲକରେ ଧାରଣା ଦେଇଥିଲା। ତେବେ ଯୋଉ ତିହିଡ଼ି ବ୍ଲକରେ ଯୋଉ ଭଙ୍ଗାରୁଜା କରାଗଲା ଏବଂ ଯୋଉ ବିଜେପି କର୍ମୀମାନଙ୍କୁ ଯୋଉ ରାତି ଅଧିଆ ଉଠାଗଲା, ତିହିଡ଼ି ପୁଲିସ କାର୍ଯ୍ୟାନୁଷ୍ଠାନ ନେଲା, ତାକୁ ନେଇ ଯଦି ଦେଖିବେ ଗତକାଲି ଯୋଉ ଭୁବନେଶ୍ୱର ଯୋଉ ରାଜ୍ୟ ସଭାପତି ରହିଛନ୍ତି ବିଜେପିର ଟିମ୍, ଏକ ତିନି ଜଣିଆ ଟିମ୍ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ତିହିଡ଼ି ବ୍ଲକରେ ଯୋଉ କୁବେରା ପଞ୍ଚାୟତ ରହିଥିଲେ ସେ ବି ସରଜମିନ ତଦନ୍ତ କରିଥିଲେ। ତେବେ ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ଓକେ ଦୀପ୍ତିଙ୍କ ସହିତ ବୋଧହୁଏ ଯୋଗାଯୋଗ ହେଇପାରୁନି ସଠିକ୍ ରୂପେ। ତେବେ ଆମେ ପୁଣି ଥରେ ପ୍ରଭାତଙ୍କ ପାଖକୁ ଫେରିବା। ପ୍ରଭାତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆଉ ଯୋଉ ଦୃଶ୍ୟ ଆପଣଙ୍କୁ ପ୍ରଭାତ ଦେଖାଉଥିଲେ କିଛି ସମୟ ପୂର୍ବରୁ, ସେ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ। ପ୍ରଭାତଙ୍କ ପଛପଟେ ଯୋଉ ଘରଟି ରହିଛି ସେ ଘରର ଚିତ୍ର କ'ଣ? ପ୍ରଭାତ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପ୍ରଭାତ, ଆବାସ କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସୁଛି ପୁରା ରାଜ୍ୟବ୍ୟାପୀ, କିଭଳି ଭାବେ 1000 କୋଟି ଟଙ୍କାର ହରିଲୁଟ୍ କରାଯାଇଛି ଆବାସ ଯୋଜନାରେ, ତାର ପୁରା ତଦନ୍ତ ରିପୋର୍ଟ ଯାହା କେନ୍ଦ୍ରୀୟ ଟିମ୍ ପୂର୍ବରୁ ଦେଇସାରିଛି। ଆଉ ଏବେ ବିଜେପି ଯୋଉ ଅଭିଯୋଗ ଆଣୁଛି ଯେ କମ୍ ସେ କମ୍ ଯଦି ରାଜ୍ୟ ସରକାର ସ୍ୱଚ୍ଛ, ସେମାନଙ୍କର କୌଣସି ଏଥିରେ ସମ୍ପୃକ୍ତି ନାହିଁ, ପଞ୍ଚାୟତ ବିଭାଗ ଯଦି ପୁରା ସ୍ୱଚ୍ଛ ନିର୍ମଳ, ତେବେ କାହିଁକି ମନ୍ତ୍ରୀ ପ୍ରତାପ ଜେନା, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଦେଓରଞ୍ଜନ ସିଂ ଯିଏ ରହିଛନ୍ତି, ଯିଏ ଅତିରିକ୍ତ ରହିଛନ୍ତି ସଚିବ, ସିଏ କାହିଁକି ମୁହଁ ଖୋଲାନ୍ତି? ତା ମଧ୍ୟ ବଡ଼ ପ୍ରଶ୍ନ। ଦେଖନ୍ତୁ ନିବେଦିତା, ଯଦି କହିବା ସମସ୍ତ ପ୍ରସଙ୍ଗକୁ ନେଇ କହିବା, ମନ୍ତ୍ରୀଙ୍କର ଯେଉଁ ରହିଛି ବାସ୍ଫଟିଏ ବାଣ ଏବଂ ରାଜ୍ୟ ସରକାରଙ୍କର ଯେଉଁ ରହିଛି ବାସ୍ଫଟିଏ ବାଣ, ସେ ନିଶ୍ଚିତ ଭାବେ ସାଧାରଣ ଜନତା ଖୋଲି ଦେଇଛନ୍ତି, ପୋଲ୍ ଖୋଲି ଦେଇଛନ୍ତି। ତେବେ ଇଏ ଚିତ୍ର ଦେଖୁଛନ୍ତି, ଇଏ ରହିଛନ୍ତି ଯେ ଗରିବ ପରିବାର ଲୋକ, ଯେଉଁ ପରିବାର ଲୋକଙ୍କ ପ୍ରତି ଆଜି ଯାଙ୍କ ଘର ତ ଦୂରର କଥା, ରାସନ କାର୍ଡ଼ ମଧ୍ୟ ଦିଆଯାଏନି। ତେବେ ଏ ଯେଉଁ ନ୍ୟାସନାଲ ପାର୍କ ଅଞ୍ଚଳ ରହିଛି ଭିତରକନିକା ରାଜନଗର ନିର୍ବାଚନ ମଣ୍ଡଳୀ, ଯିଏ ଅଛନ୍ତି ବିଧାୟକ ଧ୍ରୁବ ସାହୁ, ଏଠି ଜବାବ ରଖନ୍ତୁ, ଇଏ ଗରିବ ଲୋକମାନେ କ'ଣ ପାଇଁ ପାଉନାହାନ୍ତି? ସେ ମାଉସୀଙ୍କ ପାଖକୁ ଯିବା, ସେ ମାଉସୀ କିଭଳି ଦୟନୀୟ ଚିତ୍ର ଦେଖୁଛନ୍ତି, କ'ଣ କହିବେ ମାଉସୀ? ଆପଣଙ୍କୁ ଯୋଉ ଘର ମିଳିଛି, କ'ଣ କ'ଣ ମିଳିନି ଆପଣଙ୍କୁ କୁହନ୍ତୁ, କୁହନ୍ତୁ କ'ଣ କ'ଣ? ରାସନ କାର୍ଡ଼ ତ ନାହିଁ, ଆଉ ଘର ତ ଭଙ୍ଗା ଘର, ଆଉ ବାତ୍ୟା ପବନ ହେଲା ବେଳକୁ ସ୍କୁଲ ପଳେଇ ଯାଉଛୁ, ଆଉ କେନ୍ଦ୍ର ଆସୁନି। କେମିତି କ'ଣ ରହୁଛନ୍ତି? ଏଇ ଝାମ୍ପୁଡ଼ି ବଜାର ପଲାର ରହୁଛୁ, ଆଉ କ'ଣ? କେତେ ଜଣ ପରିବାର ରହୁଛନ୍ତି ଏଠି? ଆମେ 8-10 ଜଣ ରହୁଛୁ। ତ ଆପଣ ଦେଖୁଥିବେ ଏ ଚିତ୍ର ରହିଛି କ'ଣ, ଏ ମାଉସୀ କିଭଳି ଭାବେ ନିଜର ପ୍ରତିକ୍ରିୟା ଦେଉଥିଲେ, ତେବେ କ'ଣ କହିବେ ଆଜ୍ଞା? ଏ ଆପଣ ଏ ଯେଉଁ ଏମିତି କେମିତି ରହୁଛନ୍ତି ସବୁ? ଆଜ୍ଞା, ରହିବା ପାଣି ପାଇବି ନାହିଁ, ଘର ଆମ ରାସନ କାର୍ଡ଼ ନାହିଁ, ମଧ୍ୟ ଆମେ କିଛି ବି ପାଇପାରୁ, ଇନ୍ଦିରା ଆବାସ ପାଇପାରୁନୁ। ମାନେ 5-5 ଥର ମୁଁ ମାନେ ବ୍ଲକକୁ ଯାଇସାରିନି, ମଧ୍ୟ ଏଠି ଆମର ଚେୟାରମ୍ୟାନ, ସରପଞ୍ଚ, ମଧ୍ୟ ଡିଲର ମାଧ୍ୟମ ସମସ୍ତଙ୍କୁ ମୁଁ ଜେରକ୍ସ କରିକି ମୋ ଆଧାର କାର୍ଡ଼, ମୁଁ ତା ସହଜ ଗରିବ ଲୋକ ଖଟିକି ଖାଉଛି, ମୋତେ ୟାଡ଼ ଦେଇଦେଇ ମୁଁ ଇଏ ହେଇସାରିନି। ମାନେ କେତେ ଜେରକ୍ସ କରିଦେବୁ, ସବୁବେଳେ କହୁଛି ଆଣିଦିଅ, ମୁଁ ଦେଉଛୁ। ମୁଁ ଏବେ 5 ଦିନ ପରେ ଯାଇଥିଲି ବ୍ଲକକୁ ଏ ପିଆଙ୍କୁ ନେଇକି, ଏମାଇ କହିଲେ 15 ଦିନ ଖୋଲା ହଉ, ରାସନ କାର୍ଡ଼ ସାଇଡ଼ ଖୋଲା ହଉ, ମୁଁ ରାସନ କାର୍ଡ଼ ଦେବି। ସେଥି ପୂର୍ବରୁ ମୁଁ ଆଜ୍ଞା ମୁଁ ବହୁତ ଚେଷ୍ଟା କରେ, ସବୁ 2-2 ଡିଲର ମଧ୍ୟ ଆଧାର କାର୍ଡ଼ ଦେଇ ସାରିନି।
ନିଶ୍ଚିନ୍ତ ଭାବେ କହିବା ରାସନ ସାମଗ୍ରୀଠୁ ଆରମ୍ଭ କରି ଯେଉଁ ରହିଛି ଆବାସ କେଳଙ୍କାରୀ ଏଠି ରହିଛି, ତେବେ ଏଇ କେନ୍ଦ୍ରାପଡ଼ା ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ଆମେ ଦେଖେଇ ଆସୁଛୁ। ଯଦି କହିବା ମହାକାଳପଡ଼ାଠୁ ଆରମ୍ଭ କରି ଆଳି ଆଳିଠୁ ଆରମ୍ଭ କରି ରାଜନଗର ଏବଂ ପାଟକୁରାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ସବୁ ଜାଗାରେ ସ୍ଥିତି ସଙ୍ଗୀନ ରହିଛି। ତେବେ କହିବା ଶାସକ ଦଳର ଯେଉଁ ରହିଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସିଧାସଳଖ ଆବାସ ଗୃହ ଯୋଗାଇ ଦିଆହେଉଛି, ରାସନ କାର୍ଡ଼ ଯୋଗାଇ ଦିଆହେଉଛି। ବାସ୍ତବ କଥା, ଯେଉଁ ଗରିବ ଲୋକଟି, ଦିନ ମଜୁରିଆ ଲୋକଟି ରାଜନୀତି ବିଷୟରେ ଜାଣିନି, ତେବେ ତାକୁ ନିଶ୍ଚିନ୍ତ ଭାବେ ବଳି ପକାଇ ଦିଆଯାଉଛି। ଯେଉଁ ଦୟନୀୟ ଚିତ୍ର ଆପଣ ଦେଖୁଛନ୍ତି, ଏ ମଉସା ମାଉସୀ କିଭଳି ଭାବେ ସ୍ଥିତିରେ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜ୍ଞା ସାର୍, ଏରକମ ତ ସାର୍ ଆମକୁ ଯେତେ ଇଏ କଲାବେଳୁ ସାର୍ ଆମକୁ ତ ସାହାଯ୍ୟ ଦେଉନାହାନ୍ତି। ଘର ତ ଏରକମ ବାତ୍ୟା ପବନ ହେଇକି ଭାଙ୍ଗି ଯାଉଛି ସାର୍। ଆମର କଷ୍ଟ କରିକି ସାର୍ କଦଳୀ ଗଛ ବି ବହୁତ ସାର୍ ଲଗାଇଥିଲି। ଏମିତି ସରପଞ୍ଚକୁ ସାର୍ ମୁଁ କହିଲି ସାର୍ ଏମିତି ମୋ ଘର ବି ଭାଙ୍ଗି ଯାଇଛି, ଆଉ ସାର୍ କଦଳୀ ଗଛ ବି ଭାଙ୍ଗି, ତା'ଦ୍ୱାରା ସାର୍ ମୋତେ କିଛି ବି ସାହାଯ୍ୟ ବି ସାର୍ ମିଳିପାରିଲାନା ସାର୍। ମୋର କଦଳୀ ଗଛର ମୁଁ ସାର୍ ପାଉଥିନି, କଦଳୀ ବହୁତ ସାର୍ ପାଉଥିନି, କଦଳୀ ଗଛ ଭାଙ୍ଗି ଯାଇଛି। ତାକୁ ସବୁ ପ୍ରକାର ନେଇକି ସାର୍ ମୁଁ ସରପଞ୍ଚ କତିକି ଦୁଇ ତିନି ଥର ସାର୍ ମୁଁ ଗଲି। ମୁଁ କହିଲି ସାର୍ ମୋର ଘର ଆସିଥିଲା ସାର୍, ଆପଣ ଟିକେ ଘର ଥାଉନାହାନ୍ତି? ଆଉ ସରପଞ୍ଚ ସାର୍ କହିଲେ ଯେ ଆପଣଙ୍କର ଘର ଆଇଛି, ଆଉ ମାସେ ଦୁଇ ମାସ ପରେ ଏଇ ଯେଉଁ କୁମୁଡ଼ି ହେଇଛି, କୁମୁଡ଼ି ପାଇଁ ମାସେ ଦୁଇ ମାସ ପରେ ଘର ଆସିକି ଆପଣଙ୍କର ଆସି ପହଞ୍ଚିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ, ଏରକମ ସାର୍ କହି କହିକା ଚାଲିଛିନି। କିନ୍ତୁ ସାର୍ ଆମେ ଘର ପାଇପାରୁନୁ, ଭଙ୍ଗା ଘର ରହିଛୁ, ବାତ୍ୟା ପବନ। ନିର୍ବାଚନ ପରେ ନିର୍ବାଚନ ଆସୁଛି, MLA ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣମାନଙ୍କୁ ପ୍ରତିଶ୍ରୁତି ମିଳୁଛି, ଆପଣମାନେ ଭୋଟ୍ ଦେଉଛନ୍ତି, ଆଜ୍ଞା, ରାସନ କାର୍ଡ଼ ମିଳୁନି, ଘର ମିଳୁନି, କେମିତି କ'ଣ ଆପଣମାନେ ବଞ୍ଚୁଛନ୍ତି ସାର୍? ସାର୍ କ'ଣ ଦୁଃଖ କଷ୍ଟ କରି କାମ କରିକି ସାର୍ ବଞ୍ଚୁଛୁ, ଆଉ କ'ଣ କରିବୁ ସାର୍? ଆପଣ ନିବେଦିତା ଶୁଣିପାରୁଥିବେ, ଏ ଯେଉଁ ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା ରହିଛି, ଏ ମଉସାମାନଙ୍କର ପ୍ରତିକ୍ରିୟା ରହିଛି, ତେବେ ଆମେ ଆଉ ଗୋଟେ ଗଳିକି ଯିବା, ଜଣେ ମଉସା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମଉସା, ଆପଣଙ୍କର କ'ଣ ରହିଛି, ଏ ଯେଉଁ ଘର କେମିତି, କେତେ ବର୍ଷ ଧରି ରହୁଛନ୍ତି? ଆମେ ଏଠି ରହିଲୁ କେତେ ବର୍ଷ ଧରିକି, ଆଜି 50-60-100 ବର୍ଷ ହେଇଗଲା। ନା, ମୋତେ ଘର ମିଳିନାହିଁ। ତ କ'ଣ ଆପଣଙ୍କର ଅସୁବିଧା ରହିଛି? ମୋର ଅସୁବିଧା କ'ଣ, ଘର ତ ମିଳିନାହିଁ, ସରକାର ସୁବିଧା କିଛି ପାଇପାରୁନି, ଏ ପାଣି ପାଇପ୍ ଆସିବ ବୋଲିକି ଏରକମ କହି କହି ଚାଲିଛନ୍ତି, ତ ଆଜି 10 ବର୍ଷ ହେଲାଣି ପାଇପ୍ ପାଣି କହୁଛନ୍ତି, ଘର ନାହିଁ, ପିଇବା ପାଣିର ଅସୁବିଧା ରହିଛି, ରାସନ କାର୍ଡ଼ ବି ନାହିଁ, ରାସନ କାର୍ଡ଼ ଯାହା ରୋଜଗାର କରୁଛନ୍ତି ସେଇଥିରେ ଚଳୁଛନ୍ତି। ହଁ, ଯାହା ରୋଜଗାର କରୁଛି, ଦିନ ମଜୁରୀ ଆମେ ଖଟିନେ ଖାଇବୁ, ଦିନେ ଖଟିବାକୁ ନଗଲେ ଆମେ ଉପାସ। ତ ସେଇ ସମାନ ସ୍ଥିତି ରହିଛି, ସମାନ ପ୍ରସଙ୍ଗ ରହିଛି, ଏବଂ ସାରା ଜନତାଙ୍କର ମଧ୍ୟ ଯେଉଁ ଦାବି ରହିଛି ସରକାର ଶୁଣୁନାହାନ୍ତି। ଅର୍ଗସର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, କେବଳ ସେଇଆ ଆମେ ସେଇ ଖବର ଦେଖାଉଛୁ ଯେଉଁ ଖବର ସତ। ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି, ସରକାର ଯେଉଁ ପ୍ରଚାର କରୁଛନ୍ତି ସବିଙ୍କ ମୁଣ୍ଡରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏ ସ୍ଲୋଗାନ ଆଉ ବାସ୍ତବତା ମଧ୍ୟରେ କେତେ ଫରକ? ଯଦି ପ୍ରଭାତ ଆପଣ ଯେଉଁ ଚିତ୍ର ଦେଖାଉଥିଲେ କେନ୍ଦ୍ରାପଡ଼ାର, ଇଏ ହେଉଛି ଭାତହାଣ୍ଡିରୁ ଗୋଟିଏ ଭାତ, ଅନୁମାନ କରନ୍ତୁ ପୁରା ରାଜ୍ୟବ୍ୟାପୀ କେତେ ଦୁର୍ନୀତି ହେଉଥିବ, କେତେ ଅଯୋଗ୍ୟ ତାଲିକାରେ ଆସୁଛନ୍ତି ଏବଂ କେତେ ଯୋଗ୍ୟ ବାଦ ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଲେଙ୍କା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଗ୍ରାଉଣ୍ଡ ଜିରୋରୁ ରିଆଲିଟି ଦେଖାଉଥିଲେ। ଏହା ସହିତ ଦୀପ୍ତିରଞ୍ଜନ ସାହୁ ଆମ ଭଦ୍ରକ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଥିଲେ, ଆମକୁ ସୂଚନା ଦେଉଥିଲେ। ସମୟ ସରିଛି, ଅର୍ଗସ ଗ୍ରାଉଣ୍ଡ ଜିରୋ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।